ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଓଡ଼ିଶାର ଏହିସବୁ ଜିଲ୍ଲାରେ ଚାଲିବ ବସ୍। ତେବେ କେଉଁ କେଉଁ ଜିଲ୍ଲାରେ ବସ୍ ଚାଲିବ, ଆସିଗଲା ଗାଇଡଲାଇନ୍। ସମ୍ପୂର୍ଣ୍ଣ ସୂଚନା ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ସବୁଦିନ ଦେଶ ଦୁନିଆର ଖବର ଜାଣିବା ପାଇଁ। କାଲିଠୁ ରାଜ୍ୟରେ ସ୍ୱାଭାବିକ ହେବ ବସ୍ ଚଳାଚଳ। ଗତକାଲି ଘରୋଇ ବସ୍ ମାଲିକ ସଂଘ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ସହ ଆଲୋଚନା ପରେ ବସ୍ ଚଳାଚଳ ସ୍ୱାଭାବିକ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସୂଚନା ମୁତାବକ, ଗତକାଲିର ଆଲୋଚନାରେ ଆଉ 2 ମାସ ରୋଡ୍ ଟ୍ୟାକ୍ସ ଛାଡ଼ କରିବା ପାଇଁ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଏହାସହ ଋଣ ଆଣିଥିବା ଡିଫଲ୍ଟର ବସ୍ ମାଲିକମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନେବାକୁ ବ୍ୟାଙ୍କମାନଙ୍କୁ ସରକାର ନିର୍ଦ୍ଦେଶ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସରକାରଙ୍କ ପ୍ରତିଶ୍ରୁତି ପରେ ବସ୍ ଚଳାଚଳ ସ୍ୱାଭାବିକ କରିବାକୁ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଇଛି। ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି ଯେ ଯେଉଁ ନିଷ୍ପତ୍ତି ନିଆଯାଇଛି, ତାହା ବସ୍ ମାଲିକମାନଙ୍କୁ ନିଶ୍ଚିତ ଭାବେ ସୁହାଇବ। ତେଣୁ ବସ୍ ମାଲିକମାନଙ୍କୁ ବସ୍ ଚଳାଚଳ କରିବାକୁ ଅନୁରୋଧ କରାଯିବ। ତେବେ ଜଣାଇ ଦେବାକୁ ଚାହୁଁ ଯେ ଦୀର୍ଘ ଦିନ ହେଲାଣି ଟ୍ୟାକ୍ସ ଛାଡ଼, ଋଣ ପରିଶୋଧ ସମୟସୀମା ବୃଦ୍ଧି ଓ 1 ଲକ୍ଷ ଟଙ୍କା ଲେଖାଏଁ ଋଣ ପ୍ରଦାନ ଆଦି ଦାବିରେ ଅଟଳ ଥିଲେ ବସ୍ ମାଲିକ।